ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ବର୍ତ୍ତମାନ ଆଲୋଚନା କରିବା ବିଛା ରାଶି ବିଷୟରେ। ସଂକ୍ଷିପ୍ତରେ ଆଲୋଚନା କରିବା କିପରି ରହିବ 2022 ମସିହାଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ତ ପ୍ରଥମେ ଯଦି ଜାଣିବା, ନୂତନ ବର୍ଷର January 1, 2022 ମସିହା ନୂଆ ବର୍ଷଟି ଆରମ୍ଭ ହେଉଛି। କାଳଚକ୍ରର ଗତି ଉପରେ ଦେଖିବା, ରାଶିଚକ୍ରର କେଉଁ ଗ୍ରହ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି ତାକୁ ମଧ୍ୟ ଟିକେ ଦେଖିବା, ଏବଂ ଦୀର୍ଘକାଳୀନ ଚଳନଶୀଳ ଗ୍ରହମାନଙ୍କ ମଧ୍ୟରେ ଶନି, ବୃହସ୍ପତି, ରାହୁ, କେତୁ କେଉଁ ସ୍ଥାନ ରହିଲେ ବିଛା ରାଶି ବ୍ୟକ୍ତିବିଶେଷଙ୍କର, ଏବଂ ଗୋଚରୀୟ ପ୍ରଭାବ କ'ଣ ରହିବ ତାକୁ ମଧ୍ୟ ସମ୍ୟକ ଭାବରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ପରେ ନୂତନ ବର୍ଷର ଯେଉଁ ଗ୍ରହ ଚକ୍ର ନୂଆ ବର୍ଷଟି ଆରମ୍ଭ ହେବ ତାପରେ ଆମେ ସଂକ୍ଷିପ୍ତ ଆଲୋଚନା କରିବା, ତାପରେ ଜାଣିବା ବିଛା ରାଶି ଉପରେ କ'ଣ ରହିବ ପ୍ରଭାବ। ତ ଦର୍ଶକ ବନ୍ଧୁ, ନୂତନ ବର୍ଷ ଦିନ ରାହୁ ରହୁଛନ୍ତି ବୃଷ ରାଶିରେ, ମଙ୍ଗଳ ରହୁଛନ୍ତି ବିଛା ରାଶିରେ, ଚନ୍ଦ୍ର ବିଛା ରାଶିରେ, କେତୁ ମଧ୍ୟ ବିଛା ରାଶିରେ, ଧନୁରାଶିରେ ରବି ଯୁକ୍ତ ଶୁକ୍ର ରହୁଛନ୍ତି, ମକର ରାଶିରେ ଶନି ଯୁକ୍ତ ବୁଧ ରହୁଛନ୍ତି, କୁମ୍ଭ ରାଶିରେ ବୃହସ୍ପତି ରହୁଛନ୍ତି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ 9 ଗ୍ରହ ବର୍ତ୍ତମାନ ନୂତନ ବର୍ଷ ଦିନ ଯେଉଁ ରାଶିଚକ୍ରରେ ରହିଲେ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ପ୍ରଭାବଟା ରହିବ। ସାଧାରଣତଃ ଆମେ ଯେତେବେଳେ ଗୋଚରୀୟ ପ୍ରଭାବ ଦେଖିଥାଉ ବା ଗୋଚରୀୟ ଗ୍ରହମାନଙ୍କୁ ନେଇ ଚିନ୍ତା କରିଥାଉ, ତାହେଲେ ଶନି, ବୃହସ୍ପତି, ରାହୁ, କେତୁଙ୍କର ଅବସ୍ଥାକୁ ନେଇ ଆମେ ଫଳାଦେଶ କରିଥାଉ ବାର୍ଷିକ ରାଶିଫଳ କିପରି ରହିବ। ବର୍ତ୍ତମାନ ଯଦି ଦେଖିବା, ବିଛା ରାଶିର ଚତୁର୍ଥରେ ରହୁଛନ୍ତି ବୃହସ୍ପତି, ତୃତୀୟରେ ରହୁଛନ୍ତି ଶନି, ବିଛା ରାଶିରେ ସ୍ୱୟଂ କେତୁ ବିଦ୍ୟମାନ ଅଛନ୍ତି, ଏବଂ ତାର ଠିକ୍ ସପ୍ତମ ସ୍ଥାନରେ ରାହୁ ବର୍ତ୍ତମାନ ରହୁଛନ୍ତି। ଏଠି ବିଚାର କରିବା ପାଇଁ ଗଲେ ବିଛା ରାଶିଙ୍କର ସ୍ୱଭାବ, ବିଛା ରାଶି ଜଳତତ୍ଵ ରାଶି ଏବଂ ସ୍ଥିର ରାଶି, ଅର୍ଥାତ୍ ବିଛା ରାଶି ବ୍ୟକ୍ତିମାନଙ୍କର ଗୋଟିଏ ସ୍ୱଭାବ ହେଲା ଗୁଡ଼ାଏ କଥାକୁ ସେ ମାଇଣ୍ଡ ଭିତରେ ନିଜେ ରିଜର୍ଭ ରଖିବା, ଭାଷା ମାଧ୍ୟମରେ ପ୍ରକାଶ କରି ନପାରି ଏମିତି କିଛି କଥା ଭାଷା ମାଧ୍ୟମରେ ପ୍ରକାଶ ନ କରି ସେ ମନେ ମନେ ବହୁତ ଯନ୍ତ୍ରଣା ପାଆନ୍ତି, ଭିତରେ ଭିତରେ ବହୁତ ଯନ୍ତ୍ରଣା ପାଆନ୍ତି। କଥାଟା କହିଦେଲା ପରେ ତାଙ୍କର ମନଟା ହାଲକା ଲାଗେ, ଆଉ ସବୁଠାରୁ ମାନେ ତାଙ୍କର ଗୋଟେ ମନ୍ଦ ସ୍ୱଭାବ ହେଲା ସେ ମାନେ ଭୁଲ କଥାକୁ ବି ବେଳେବେଳେ ବିଶ୍ୱାସ କରିଯାଆନ୍ତି। ଯଦି ଆପଣଙ୍କ ମାନେ ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଖରେ କୌଣସି ଲୋକର ନାଁରେ ଯଦି ଗୋଟେ ଅପପ୍ରଚାର ଆପଣ କଲେ ସେ ସହଜରେ ବି ବିଶ୍ୱାସ କରିଯାଆନ୍ତି, ଏଇଟା ତାଙ୍କର ଗୋଟେ ମନ୍ଦ ପ୍ରକୃତି। କିନ୍ତୁ ଗୋଟେ ମୋରାଲ୍ କ୍ୱାଲିଟି ତାଙ୍କର କ'ଣ ନା, ସେ ଧୈର୍ଯ୍ୟଶୀଳ ହେବା ସହିତ ଗୁଡ଼ାଏ ଗୁପ୍ତ କଥାକୁ ନିଜ ପେଟ ଭିତରେ ବହୁତ ଦିନ ପର୍ଯ୍ୟନ୍ତ ସେ ରିଜର୍ଭ କରି ରଖିପାରନ୍ତି। ତ ଏହା ଥିଲା ମାନେ ସଂକ୍ଷିପ୍ତରେ ବିଛା ରାଶି ବିଷୟର ସ୍ୱଭାବ। କିନ୍ତୁ ଯେହେତୁ ବିଛା ରାଶିରେ ବର୍ତ୍ତମାନ ତୃତୀୟ ଶନି, ଶନି ବର୍ତ୍ତମାନ ମକର ରାଶିରେ, ଏବଂ ନୂତନ ବର୍ଷ ଦିନ ବୁଧ ମକର ରାଶିରେ ମଧ୍ୟ ରହୁଛନ୍ତି, ବର୍ଷ ଆରମ୍ଭରୁ ତୃତୀୟ ଭାବରେ ଶନି ବୁଧଙ୍କର ସଂଯୁକ୍ତ ଗୋଟେ ଭଦ୍ର ନାମକ ରାଜଯୋଗ ସୃଷ୍ଟି କରି ବିଛା ରାଶି ପାଇଁ ସମ୍ପୂର୍ଣ୍ଣ ବର୍ଷଟିକୁ ଗୋଟେ ଶୁଭପ୍ରଦ କରିବ। ତାର କାରଣ ହେଲା, ଶନିଦେବ ବର୍ତ୍ତମାନ ମକର ରାଶିରେ ତୃତୀୟ ସ୍ଥାନରେ ଅଛନ୍ତି, ମକର ରାଶି ଶନିଦେବଙ୍କର ନିଜସ୍ୱ ଗୃହ ବା ସ୍ୱଗୃହ, ତୃତୀୟ ଭାବରେ ରହିବାରୁ ବିଛା ରାଶି ବ୍ୟକ୍ତିବିଶେଷଙ୍କର ସାହସ, ଉତ୍ସାହ, ଉଦ୍ଦୀପନା, ପରାକ୍ରମ କ୍ଷେତ୍ରରେ ବା ପାରିବାରିକ ଦୃଷ୍ଟିକୋଣରୁ ଯଦି ଆମେ ଚିନ୍ତା କରିବା, ନିଜର ମାନେ ସାନ ଭାଇର ଉନ୍ନତି, ଏସବୁ ଜିନିଷ ଶନି ବର୍ତ୍ତମାନ କରିବେ। କାରଣ ପ୍ରଚଣ୍ଡ ଭାବରେ ବର୍ତ୍ତମାନ ସେ ଉତ୍ସାହର ସହିତ କର୍ମବାଦୀ ହେବେ, ଯେହେତୁ ବିଛା ରାଶିର ଭାଗ୍ୟସ୍ଥାନକୁ ଶନି, ବିଛା ରାଶିର ଭାଗ୍ୟସ୍ଥାନ ହେଲା କର୍କଟ ରାଶି, କର୍କଟ ରାଶିର ରାଶ୍ୟାଧିପତି ଚନ୍ଦ୍ରଦେବ ବର୍ତ୍ତମାନ ବିଛା ରାଶିରେ ଅଛନ୍ତି, ଏବଂ ସମ୍ପୂର୍ଣ୍ଣ ଦୃଷ୍ଟି ଶନିଙ୍କର ନବମ ଭାବକୁ ପଡ଼ୁଛି। ବର୍ତ୍ତମାନ ଭାଗ୍ୟ ବି ଆପଣଙ୍କୁ, ପ୍ରଚଣ୍ଡ କର୍ମବାଦୀ ଆପଣ ହେଲେ ବି ବର୍ତ୍ତମାନ କିଛି କାରଣରୁ ଆପଣଙ୍କୁ ଭାଗ୍ୟ ବି ସାଥ ନ ଦେଇପାରେ। ଚତୁର୍ଥରେ ବୃହସ୍ପତି ରହିଲେ, ଚତୁର୍ଥସ୍ଥ ବୃହସ୍ପତି ଏତେ ମାତ୍ରାରେ ଶୁଭଫଳଦାୟକ ହୁଅନ୍ତି ନାହିଁ। ଯେହେତୁ ଚତୁର୍ଥରେ ବୃହସ୍ପତି ରହିଲେ ବିଛା ରାଶିର ଅଷ୍ଟମ ଭାବକୁ ମଧ୍ୟ ପଞ୍ଚମ ଦୃଷ୍ଟିରେ ସେ ଦେଖିଲେ, ଅଷ୍ଟମ ଭାବର ବୃଦ୍ଧି କଲେ ରହସ୍ୟ ବିଦ୍ୟା ପ୍ରତି ଆପଣଙ୍କର ଆଗ୍ରହ ସୃଷ୍ଟି ହେବ, ବା କୌଣସି ଗୋଟେ ଡିପ୍ ରିସର୍ଚ୍ଚ ଭିତରେ ଆପଣ ପଶିଲେ ମଧ୍ୟ ଆପଣ ପଶିବେ
ଗୋଟେ ଡିପ୍ ରିସର୍ଚ୍ଚ, କୌଣସି କଥା ଗୋଟେ ଗମ୍ଭୀରତାର ସହିତ ଗୋଟେ ବିଚାରକୁ ନେବା, ଏସବୁ ଲକ୍ଷଣ ଆପଣଙ୍କ ଭିତରେ ରହିଲେ ମଧ୍ୟ ତଥାପି ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଆପଣଙ୍କର ସାମାନ୍ୟ ଭାବରେ ଟିକେ ପ୍ରଭାବିତ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ କୁପ୍ରଭାବ ଟିକେ ପଡ଼ିପାରେ। ବିଛା ରାଶିରେ ତ ସ୍ୱୟଂ ବର୍ତ୍ତମାନ କେତୁ ରହିଲେ, କେତୁ ରାଶିରେ ରହିଲେ ଏବଂ ଚନ୍ଦ୍ରଯୁକ୍ତ ହୋଇକି ରହିଲେ ଗ୍ରହଣ ଯୋଗ ସୃଷ୍ଟି କଲେ। ମାନସିକ ସ୍ତରରେ ମନ କାରକ ଗ୍ରହ ଚନ୍ଦ୍ର, ଯଦା ଚନ୍ଦ୍ର ତଦା ରାଶି, ଯଦା ରବି ତଦା ମାସ, ଆମର ଗୋଟେ କଥାରେ ଅଛି। ତେଣୁକରି ବିଛା ରାଶି ଯେହେତୁ ଚନ୍ଦ୍ର ବିଛା ରାଶିରେ ଅଛନ୍ତି ଏବଂ କେତୁ ଯୁକ୍ତ ହୋଇକି ଅଛନ୍ତି, ମଙ୍ଗଳ ଯୁକ୍ତ ହୋଇକି ଅଛନ୍ତି, ମଙ୍ଗଳ ହେଲେ ଅଗ୍ନିତତ୍ଵ କାରକ ଗ୍ରହ ଏବଂ କେତୁ ହେଲେ ଆମର କୈବଲ୍ୟ ଗ୍ରହ, ନିର୍ଲିପ୍ତ ଗ୍ରହ। ତେଣୁ ଚନ୍ଦ୍ର ଯେତେବେଳେ ମନକାରକ ଗ୍ରହ, ମଙ୍ଗଳ ଆଉ କେତୁଙ୍କର ସଂସ୍ପର୍ଶରେ ଆସୁଛନ୍ତି ନୂତନ ବର୍ଷ ଆରମ୍ଭରୁ, ତେଣୁ ମନକାରକ ଗ୍ରହଟି ଯେତେବେଳେ ଆଫେକ୍ଟେଡ଼ ହେଉଛି କେତୁଙ୍କ ଦ୍ୱାରା, ତେଣୁ ମାନସିକ ସ୍ଥିରତା ଆପଣଙ୍କର ନ ରହିପାରେ। ଅର୍ଥାତ୍ ବେଳେବେଳେ ଅସ୍ଥିର ଭାବରେ କୌଣସି ନିଷ୍ପତ୍ତି ଆପଣଙ୍କୁ ଲସ୍ରେ ପକାଇ ଦେଇପାରେ। କେତୁ ସବୁବେଳେ ସଦାସର୍ବଦା ଆପଣଙ୍କର ଗୋଟେ ସାମାଜିକ ସ୍ଥିତି ବା ପ୍ରତିଷ୍ଠାକୁ ନେଇକି ଅନ୍ତରାୟ ସୃଷ୍ଟି କରିବ। ଯେହେତୁ ସପ୍ତମରେ ରାହୁ ଅଛନ୍ତି, ଆପଣଙ୍କର ସପ୍ତମ କର୍ମର କର୍ମଭାବ, କର୍ମର କର୍ମଭାବରେ ରାହୁ ଥିବାରୁ କର୍ମମୟ ଜୀବନରେ ଆପଣ କର୍ମବାଦୀ ହେବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠା ଲାଭ କରିବେ। କିନ୍ତୁ ଭାଗ୍ୟଟି ଆପଣଙ୍କର ଶନି ଚଳନ ପର୍ଯ୍ୟନ୍ତ, ଅର୍ଥାତ୍ ଶନିଙ୍କର ପ୍ରତ୍ୟକ୍ଷ ଦୃଷ୍ଟିଟା ରହୁଛି ନବମ ଭାବକୁ। ଶନି ଚଳନ ହେଉଛନ୍ତି ଆମର ଏପ୍ରିଲ 28, 2022 ଶନି ଚଳନ ହେଉଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ମାନେ କର୍ମ ତୁଳନାରେ ରେଜଲ୍ଟ ସେତେ ମିଳିବନି। ଅର୍ଥାତ୍ ଆପଣ 10 ଟଙ୍କା ଯଦି କାମ କରୁଛନ୍ତି, ଆପଣ ସେଠି 7 ଟଙ୍କା ପାଇକି ଖୁସି ହେବେ। ତ ଏମିତି ରାହୁ ମଧ୍ୟ ଆପଣଙ୍କର ଷଷ୍ଠ ଭାବକୁ ଆସିବେ, ଷଷ୍ଠସ୍ଥ ରାହୁ ଶୁଭଫଳଦାୟକ ହୁଅନ୍ତି। ରାହୁ 2022 ମସିହା May 12 ଦିନ ଆପଣଙ୍କର ଷଷ୍ଠ ସ୍ଥାନକୁ ଆସୁଛନ୍ତି। ଅର୍ଥାତ୍ ଯଦି ଆପଣଙ୍କର ଜୀବନରେ କୌଣସି ଶତ୍ରୁ ଅଛନ୍ତି, ଶତ୍ରୁ ଦମନ କରିବେ ଏବଂ ଋଣରୁ ମୁକ୍ତ କରିବେ। ଯେହେତୁ ସେ ମଙ୍ଗଳ ଗୃହକୁ ଆସୁଛନ୍ତି, ଅଗ୍ନିତତ୍ଵ ରାଶିକୁ ଆସୁଛନ୍ତି, ଷଷ୍ଠ ଭାବକୁ ଆସୁଛନ୍ତି, ଷଷ୍ଠ ଭାବରେ ଶନି ରାହୁ ସଦାସର୍ବଦା ଶୁଭଫଳ ଦିଅନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଯେଉଁ ପିରିୟଡ଼ଟି ବର୍ତ୍ତମାନ ରହୁଛି, ବିଶେଷ କରି ବୃହସ୍ପତି ଚଳନ ପର୍ଯ୍ୟନ୍ତ, ବୃହସ୍ପତି ଚଳନ 2022 ଏପ୍ରିଲ 13 ପର୍ଯ୍ୟନ୍ତ, ବର୍ତ୍ତମାନ ଯେଉଁ ଚତୁର୍ଥ ବୃହସ୍ପତି ସମୟଟି ରହୁଛି, ସେହି ସମୟର ଅବଧିଟି ଆପଣଙ୍କର ବୃତ୍ତିଗତ ବା ଅର୍ଥନୈତିକ ଜୀବନ ଟିକେ ସାମାନ୍ୟ ଭାବରେ ପ୍ରଭାବିତ ହୋଇପାରେ। ତାପରେ ପଞ୍ଚମ ବୃହସ୍ପତି ଆସିଲେ ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସବୁ କର୍ମମୟ ଜୀବନ, ପାରିବାରିକ ଜୀବନ ଏବଂ ସାମାଜିକ ଜୀବନ, ରାଜନୈତିକ ଜୀବନ ସୁରୁଖୁରୁରେ ଚାଲିବ, ଉଚ୍ଚ ପ୍ରଶଂସିତ ହେବେ କର୍ମକ୍ଷେତ୍ରରେ, ଉଚ୍ଚ ପ୍ରତିଷ୍ଠା ଲାଭ କରିବେ। ତେଣୁ ପଞ୍ଚମ ବୃହସ୍ପତିକୁ ଆପଣ ଅପେକ୍ଷା କରନ୍ତୁ ଏବଂ ଏପ୍ରିଲ 13 ପର୍ଯ୍ୟନ୍ତ ଆପଣ ବିଷ୍ଣୁଙ୍କର ଗୋଟିଏ ମନ୍ତ୍ର ଜପ କରନ୍ତୁ, ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଓଂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଅନ୍ୟ ଆପଣ ସଦ୍ୟ ତ୍ୟାଗ ପରେ 11 ଥର ଜପ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଟିକେ ନମସ୍କାର କରନ୍ତୁ, ଆପଣଙ୍କର 2022 ମସିହାଟି ସଫଳ ହେବ ବା ଶୁଭପ୍ରଦ ହେବ। ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଶେୟାର କରନ୍ତୁ।